ଟିମ୍ ଇଣ୍ଡିଆ ସ୍କ୍ୱାଡରେ ହଠାତ୍ ପରିବର୍ତ୍ତନ, କିଏ ଇନ୍ କିଏ ଆଉଟ୍ ଜାଣନ୍ତୁ। ଆଇପିଏଲ୍ 2026 ଶେଷ ହେବା ପରେ ଭାରତ ଏ ଦଳ ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ ବିପକ୍ଷରେ ଏକ ଟି ସିରିଜ୍ ଖେଳିବ। ବିସିସିଆଇ ଏହି ସିରିଜ୍ ପାଇଁ ଭାରତ ଏ ଦଳ ଘୋଷଣା କରିଛି। କିନ୍ତୁ ଏବେ ହଠାତ୍ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଶ୍ରୀଲଙ୍କା ଟ୍ରାଇ ସିରିଜ୍ ପାଇଁ ଇଣ୍ଡିଆ ଏ ସ୍କ୍ୱାଡରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ଭାରତୀୟ କ୍ରିକେଟ ବୋର୍ଡ ଗୁରୁବାର ଏହି ପରିବର୍ତ୍ତନ ସମ୍ପର୍କରେ ସୂଚନା ଦେଇଛି। ମେନ୍ ଇନ୍ ବ୍ଲୁ ସ୍କ୍ୱାଡରେ ଅନକେପଡ୍ ଅଲରାଉଣ୍ଡର ଅନୁକୂଲ ରୟଙ୍କୁ ସ୍ଥାନ ମିଳିଛି, ଯିଏକି ଆଇପିଏଲ୍ 2026ରେ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଖେଳୁଛନ୍ତି। ବିସିସିଆଇର ବିଜ୍ଞପ୍ତିର କୁହାଯାଇଛି ଯେ ସ୍ପିନ୍ ବୋଲିଂ ଅଲରାଉଣ୍ଡର ହର୍ଷ ଦୁବେଙ୍କ ସ୍ଥାନରେ ଅନୁକୂଲଙ୍କୁ ସାମିଲ କରାଯାଇଛି। ଅନୁକୂଲ ରୟ ଚଳିତ ଆଇପିଏଲ୍ ସିଜନରେ କେକେଆର୍ ପାଇଁ ଏପର୍ଯ୍ୟନ୍ତ ମୋଟ 13ଟି ମ୍ୟାଚ୍ ଖେଳିଛନ୍ତି। ଏହି ସମୟ ମଧ୍ୟରେ ସେ ଆଠଟି ୱିକେଟ୍ ନିଜ ନାମରେ କରିଛନ୍ତି। ବୋଲିଂ ସହିତ ଅନୁକୂଲ ବ୍ୟାଟିଂରେ ମଧ୍ୟ ଯୋଗଦାନ ଦେବା ପାଇଁ ଜଣାଶୁଣା। ଅନୁକୂଲଙ୍କ ପାଖରେ ଏହି ସିରିଜରେ ଦମଦାର ପ୍ରଦର୍ଶନ କରିବା ସମସ୍ତଙ୍କୁ ପ୍ରଭାବିତ କରିବା ଏକ ସୁବର୍ଣ୍ଣ ସୁଯୋଗ ରହିବ। ସେ ପ୍ରଥମ ଶ୍ରେଣୀ କ୍ରିକେଟରେ 141 ୱିକେଟ୍ ନେଇଛନ୍ତି ଏବଂ 1834 ରନ୍ କରିଛନ୍ତି। ଏହି ଟ୍ରାଇ ସିରିଜ୍ ଜୁନ୍ 9 ତାରିଖରୁ ଆରମ୍ଭ ହେବ। ହର୍ଷ ଦୁବେଙ୍କୁ ଟିମ୍ ଇଣ୍ଡିଆରେ ସୁଯୋଗ ମିଳିଲା। ହର୍ଷ ଦୁବେ ଆଇପିଏଲ୍ 2026ରେ ସନରାଇଜର୍ସ ହାଇଦ୍ରାବାଦ ପାଇଁ ଖେଳୁଛନ୍ତି। ତାଙ୍କୁ ଆଫଗାନିସ୍ତାନ ବିପକ୍ଷରେ ଟେଷ୍ଟ ଏବଂ ଓଡିଆଇ ସିରିଜ୍ ପାଇଁ ଚୟନ କରାଯାଇଛି। ଘରୋଇ କ୍ରିକେଟରେ ତାଙ୍କର ପ୍ରଭାବଶୀଳ ପ୍ରଦର୍ଶନ ପାଇଁ ତାଙ୍କୁ ପୁରସ୍କୃତ କରାଯାଇଛି। ସେ ପ୍ରଥମ ଶ୍ରେଣୀ ମ୍ୟାଚ୍ରେ 133 ୱିକେଟ୍ ନେଇଛନ୍ତି। ଟିମ୍ ଇଣ୍ଡିଆ ଅଂଶ ହେବାର ଏହା ତାଙ୍କର ପ୍ରଥମ ସୁଯୋଗ। ଭାରତର ଏ ଦଳର ଅଧିନାୟକତ୍ୱ ଦାୟିତ୍ୱ ତିଲକ ବର୍ମାଙ୍କୁ ଦିଆଯାଇଛି। ଏହି ସିରିଜ୍ ପାଇଁ 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀଙ୍କୁ ମଧ୍ୟ ଭାରତୀୟ ଦଳରେ ଚୟନ କରାଯାଇଛି। ଅନ୍ୟପଟେ ରିୟାନ ପରାଗଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ପ୍ରିୟାଂଶ ଆର୍ଯ୍ୟ, ପ୍ରଭସିମରନ ସିଂ, ଆୟୁଷ ବଡୋନି, ସୂର୍ଯ୍ୟାଂଶ ଶେଡଗେ ଏବଂ ବିପ୍ରାଜ ନିଗମ ଏହି ସିରିଜରେ ବ୍ୟାଟ୍ ସହ ଯୋଗଦାନ ଦେଉଥିବାର ନଜର ଆସିବେ। ଏହି ଟ୍ରାଇ ସିରିଜ୍ ଭାରତ ବ୍ୟତୀତ ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ ଏ ଦଳ ଅଂଶଗ୍ରହଣ କରିବେ। ସିରିଜ୍ ଆରମ୍ଭ ଜୁନ୍ 9ରୁ ହେବ ଏବଂ ଶେଷ ମ୍ୟାଚ୍ ଜୁନ୍ 21ରେ ଖେଳାଯିବ। ସିରିଜ୍ ସମସ୍ତ ମ୍ୟାଚ୍ ଶ୍ରୀଲଙ୍କା ଦାମ୍ବୁଲାରେ ଖେଳାଯିବ ଏବଂ ଏହି ସିରିଜ୍ ସବୁ ମ୍ୟାଚ୍ ଦିନିକିଆ ଫର୍ମାଟରେ ଖେଳାଯିବ।